ଗୁଦଗୁଦା ପୋଲ ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା, 2 ଗୁରୁତର। ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ଗୁଦଗୁଦା ପୋଲ ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା ହୋଇଥିବା ବେଳେ 2 ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ବାଉଁଶୁଣି ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଗୁନ୍ଦୁଲିଆ ଗ୍ରାମର ରଞ୍ଜିତ କହଁର ଓ ବିଦୁ କହଁର ବାଇକ୍ ଯୋଗେ ନିଜ ଘରୁ କୌଣସି କାମରେ ମନମୁଣ୍ଡା ଆଡ଼କୁ ଯାଉଥିବା ବେଳେ ଗୁଦଗୁଦା ପୋଲ ନିକଟରେ ଭାରସାମ୍ୟ ହରାଇ 2 ଜଣ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ବୁଟୁପାଲି ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିଷ୍ଠାତା ଇନ୍ଦ୍ରମଣି ମେହେର ଉଭୟଙ୍କୁ ବାଉଁଶୁଣି ଦମକଳ ବାହିନୀ ସାହାଯ୍ୟରେ ବାଉଁଶୁଣି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଉଭୟଙ୍କ ଦେହ ଅଧିକ ଗୁରୁତର ହେବାରୁ ସେମାନଙ୍କୁ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଛି।